गुरुब्रह्मा गुरुविष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। नमस्कार। प्रतिगार सुंदर परिसर को आपण मान को भव्य स्वागत। बड़ा सुंदर कथा उड़िया भागवत कहे। संसार सागर मध्य रे कर्म नौकारे प्राणी तरे। संसार यदि सागर हुए ଏବଂ ଏ ସାଗର ଭିତରେ ଯଦି କେହି ଗୋଟେ ନୌକା ଥାଏ ସେ ନୌକା ହେଉଛି କର୍ମ ଏବଂ ସେ କର୍ମ ରୂପିକ ନୌକାରେ ବସିଲେ ପ୍ରାଣିତରେ ଇଏ ହେଉଛି ସତ କଥା। କର୍ମଣ୍ୟେ ବାଧିକାରସ୍ତୁ ମା ଫଲେଷୁ କଦାଚନ। ପଚରାଗଲା ବ୍ୟାସଙ୍କର ସବୁଠୁ ଶ୍ରେଷ୍ଠ ବାକ୍ୟ କ'ଣ? ଗୋଟେ ସୁନ୍ଦର କଥା କହିଲେ। ପ୍ରଥମ କଥା କହିଲେ ଯେ ପାପାୟ ପରପୀଡ଼ନାୟ। ବ୍ୟାସଙ୍କର ମୁଖ ନିଃସୃତ କଥା ହେଲା ଯେ ଯେ ପାପ କରେ ସବୁଠୁ ଶ୍ରେଷ୍ଠ ପାପ ହେଲା ପର ବା ଅନ୍ୟ ଜଣେ କଷ୍ଟ ପାଇବା। ଆଉ ଗୋଟେ କଥା କହିଲେ ପରୋପକାରାୟ ସ୍ୱର୍ଗାୟ। ଯେ ପରୋପକାର କରେ ସେ ସ୍ୱର୍ଗ ଯାତ୍ରା କରେ। ଭଗବାନ ବ୍ୟାସଙ୍କର ଇଏ ହେଉଛି ସବୁଠୁ ବଡ଼ ଦୁଇଟି କଥା। ଅତଃ ଓଡ଼ିଆ ଭାଗବତ କହିଲେ ଯେ ଆପଣ କର୍ମ କରନ୍ତୁ। ଆପଣ ତରିବାର ଗୋଟିଏ ମାର୍ଗ ହେଲା କର୍ମ। ସୁକର୍ମ ହେଉଛି ଆପଣଙ୍କ ପାଇଁ ସୁମାର୍ଗ, କୁକର୍ମ ହେଉଛି କୁମାର୍ଗ। ବ୍ୟାସ ତାଙ୍କ ଜୀବନଚର୍ଯ୍ୟା ଭିତରେ ଯେତିକି ଗ୍ରନ୍ଥ ଲେଖିଲେ, ଅଷ୍ଟାଦଶ ମହାପୁରାଣ, ବେଦର ବିଭାଜନ, ଶ୍ରୀମଦ୍ ଭାଗବତ, ସଂସ୍କୃତ ଭାଗବତ, ତା ଭିତରେ ଦୁଇଟି କଥା ସର୍ବଶ୍ରେଷ୍ଠ କୁହାଗଲା ସମଗ୍ର ଶାସ୍ତ୍ର ଭିତରେ ଯେ ପରର ଉପକାର କରିବା ସ୍ୱର୍ଗ ପ୍ରାପ୍ତି ହେବା। ପରୋପକାରାୟ ସ୍ୱର୍ଗାୟ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭୀମ ଭୋଇ କହିଲେ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଯେଉଁ କଥାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଧୁନିକ ସାହିତ୍ୟରେ ଗୋପବନ୍ଧୁ ଦାସ କହିଲେ ପୁରୁ ପଡ଼ିତ ହିଁ ମୋର ମାଂସ ହାଡ଼ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ଦୁଇଟି କଥା ଭୀମ ଭୋଇଙ୍କର କଥା ଆଉ ଗୋପବନ୍ଧୁଙ୍କର କଥା ଅନେକ ଜାଗାରେ ଲିପିବଦ୍ଧ ଅଛି। ପୃଥିବୀର ସବୁ ବଡ଼ ବଡ଼ ଜାଗାରେ, ସମଗ୍ର ପୃଥିବୀରେ ଦୁଇଟି କୋଟ୍ ପ୍ରାୟ ସମସ୍ତେ ଉଦ୍ଧାର କରନ୍ତି। ତେବେ ସବୁ କୋଟେସନର ସାର ନିର୍ଯାସ ହେଲା ପରୋପକାର, ସୁକର୍ମ, ଯାହା ହେଉଛି ଜୀବନର ମାନଦଣ୍ଡ। ଅଗଷ୍ଟ 2026 ବିକ୍ରମ ସମ୍ବତ 2083 ଶକାବ୍ଦ 1948 ବାର ଗୁରୁବାର କୃଷ୍ଣପକ୍ଷ ଅଷ୍ଟମୀ ସନ୍ଧ୍ୟା 6:49 ପର୍ଯ୍ୟନ୍ତ ନବମୀ ଭୋଗ ହେବେ। ନକ୍ଷତ୍ର ଦ୍ୱିଜା ରାତି 8:10 ପର୍ଯ୍ୟନ୍ତ ପରେ କୃତିକା ଯୋଗ ଗଣ୍ଡ ଦିବା 2:58 ପର୍ଯ୍ୟନ୍ତ ପରେ ବୃଦ୍ଧି। ଚନ୍ଦ୍ର ମେଷ ରାଶିରେ ରହିବେ ରାତି 1:52 ପର୍ଯ୍ୟନ୍ତ ପରେ ବୃଷକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5:10 ସୂର୍ଯ୍ୟାସ୍ତ ସନ୍ଧ୍ୟା 6:14। ତେବେ ଯୋଗିନ ରହିବେ ଐଶାନ୍ୟ ସନ୍ଧ୍ୟା 6:49 ପର୍ଯ୍ୟନ୍ତ ପରେ ପୂର୍ବକୁ ଯିବେ। ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6:49 ପର୍ଯ୍ୟନ୍ତ ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:52 ପର୍ଯ୍ୟନ୍ତ ପରେ ବିଚ୍ଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 8:10 ପର୍ଯ୍ୟନ୍ତ ପରେ ନାସ୍ତି। ଘାତ ଯୋଗ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 2:58 ପର୍ଯ୍ୟନ୍ତ ପରେ ନାସ୍ତି। ଘାତ କରଣ ନାସ୍ତି ପ୍ରାତଃ 7:50 ପର୍ଯ୍ୟନ୍ତ ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6:49 ପର୍ଯ୍ୟନ୍ତ ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। शुभ मुहूर्त ब्रह्म मुहूर्त राति 3:34 उषा 4:22 अभिजित मुहूर्त दिवा 11:16 दिवा 12:08 गोधूली मुहूर्त संध्या 6:02 संध्या 6:26। तेबे अशुभ समय राहु काल दिवा 1:20 दिवा 2:58 गुलिका काल प्रातः 8:26 दिवा 10:04 जमघंट काल प्रातः 5:10 प्रातः 6:48। ये थिला संक्षिप्त पंजिका। तेबे आसନ୍ତୁ जानिबा जे केउ राशि पाई केमिति कटिबो आजिर दिन। मेष राशि शुभ अंक 8 शुभ रंग लाल काडा सूचंद मैजिशियन। आजिर दिनटी आपणक प्रायतः भलरे कटिब। सकाल 9:15 ରୁ 10:45 समय भल। लकी लेटर आपंक ए एंड एल। तेबे आजिर दिन में अन्य मान को आप्यायित करेंगे। आपण को आकर्षित कला दिनटी प्रति कर्म सफल हम। मान सम्मान वृद्धि होबार दिनटीए। दूरयात्रा करिबार संभव
କାମକୁ ନେଇକି ଆପଣଙ୍କ କାମକୁ ନେଇକି ପ୍ରଶଂସା କରାଯିବ। ପଦୋନ୍ନତିର ଯୋଗ ଅଛି, ନୂଆ ଦାୟିତ୍ୱ ମିଳିପାରେ, ଲାଭର ଆଶା ଅଧିକ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଭବିଷ୍ୟତର ଲାଭ ପାଇଁ ଯୋଜନା ପ୍ରସ୍ତୁତ ହୋଇପାରେ, ମନୋମାଳିନ୍ୟ ଯଦି ସମ୍ପର୍କରେ ଥାଏ ତାହା ଦୂର ହେବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ଏକ ମଧୁର ସମନ୍ୱୟ ତିଆରି କରିବ। ରୋଗରୁ ମୁକ୍ତି ମିଳିବ, ଋଣରୁ ମୁକ୍ତି ମିଳିବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି କଡାସୁଚନ୍ଦ ୱାର୍ଲ୍ଡ ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଲକି ଲେଟର ଆପଣଙ୍କ ପାଇଁ ଇ ସକାଳ 7ରୁ 8:30 ସମୟ ଆପଣଙ୍କ ପାଇଁ ଭଲ ରହିବ। ଭ୍ରମଣ ଯୋଗ ରହିଛି ଆପଣଙ୍କ ପାଇଁ। ଆଜି ନିଶ୍ଚିତ ଭାବରେ ଭ୍ରମଣ କରିବେ ଏବଂ ସଫଳ ଭ୍ରମଣ ଯୋଗ ବୋଲି ଆମେ କହିବା। ନିଜ ପାଇଁ ଚିନ୍ତା ନାହିଁ, ଆଜି ଆନନ୍ଦର ଅନୁଭବ କରିବେ। ଆଜିର ଦିନ ଆପଣଙ୍କୁ ଏମିତି ଫଳ ଦେବ ଯେଉଁ ଫଳ ଭିତରେ ନା ଆପଣଙ୍କ ଭିତରେ ଗୋଟେ ଅହଙ୍କାର ଥିବ, ନା ଈର୍ଷା ଥିବ, ନା ଆପଣଙ୍କ ଭିତରେ କିଛି ପାଇବାର ଇଚ୍ଛା ଥିବ, ନା ହରାଇବାର ଇଚ୍ଛା ଥିବ। ଆଜି ପାଇବା ହରାଇବାର ଉର୍ଦ୍ଧ୍ୱରେ ଆପଣ ଆନନ୍ଦ ଅନୁଭବ କରିପାରନ୍ତି। ଆଜିର ଦିନ ହସ ଖୁସିର ବାତାବରଣ ଭିତରେ ଆପଣ ଜୀବନକୁ ଆନନ୍ଦମୟ କରିବେ। ପରିବାରର ସଦସ୍ୟଙ୍କ ସହିତ ଉତ୍ତମ ସମନ୍ୱୟ ସହିତ ଆପଣ ଦିନଟି ଆଗକୁ କାଟିବେ। ହେଲ୍ଥ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ଶ୍ରେଷ୍ଠ ହେବ। ସମ୍ପର୍କ ଦୃଷ୍ଟିରୁ ଆପଣଙ୍କ ଜୀବନସାଥୀଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବେ। ପ୍ରତିକାର ଆପଣ ଆଜି ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି କାର୍ଡ ଆସୁଛନ୍ତି 5 ଅଫ୍ କପ୍ସ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲକି ଲେଟର କେ ସକାଳ 10:45ରୁ 2 ପ୍ରହରର 12:15 ସମୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆଜିର ଦିନରେ ଆପଣ ଅତୀତକୁ ଭୁଲନ୍ତୁ, ଭବିଷ୍ୟତକୁ କ'ଣ ହେବ ସେ କଥା ବି ଚିନ୍ତା ନ କରିକି ଯଦି ବର୍ତ୍ତମାନକୁ ନେଇକି ଚାଲିବେ ତାହେଲେ ଦିନଟି ଭଲରେ କଟିବ। ଆଜିର ଦିନରେ କିଛି ଧୋକେବାଜ ମଣିଷଙ୍କର ସହିତ ସାମ୍ନାସାମ୍ନି ହେବ। ଆପଣ ସାହାଯ୍ୟ କରିଥିବା କିଛି ଲୋକ କୃତଜ୍ଞତା ଆଚରଣ କରିବେ ଆପଣଙ୍କ ସହିତ। ଆଜି ଅନ୍ୟମାନଙ୍କ ପାଇଁ ଆପଣ ଦୁଃଖ ଅନୁଭବ କରିବେ। କିଛି ପୁରୁଣା କଥାକୁ ନେଇ ମନ ଆନ୍ଦୋଳିତ ହେବ। ବ୍ୟବସାୟରେ ଆଜି ଏତେ ବେଶୀ ଲାଭ ନ ମିଳିପାରେ। ଆର୍ଥିକ ସ୍ଥିତିରେ ଖର୍ଚ୍ଚ ବଢ଼ିବ। ଅଦରକାରୀ ଜିନିଷ ପାଇଁ ଅଧିକ ଖର୍ଚ୍ଚ ହେବ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ କିଛି ମାନସିକ ଚାପ ବଢ଼ିପାରେ। ହେଲ୍ଥର କେୟାର ନେବେ। ପ୍ରତିକାର ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। କର୍କଟ ରାଶି କାର୍ଡ ଆସୁଛନ୍ତି ଏଗେନ୍ 5 ଅଫ୍ କପ୍ସ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କମ୍ ଭାବିବେ, ଅଧିକ କାମ କରିବାକୁ ଚେଷ୍ଟା କରିବେ। ଲକି ଲେଟର ଏଚ୍ 2 ପ୍ରହର 12:30ରୁ 5:30 ସମୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ କିଛି ମଣିଷଙ୍କ ପାଇଁ ଆପଣ ନିଜକୁ ଭୁଲିବାକୁ ପଡ଼ିବ। କିଛି କାମରେ ନିଜକୁ ସାମିଲ କରିବାକୁ ପଡ଼ିବ। କିଛି ଲୋକଙ୍କର ଅନିଚ୍ଛା ସତ୍ତ୍ୱେ ଆପଣଙ୍କ ନିଷ୍ପତ୍ତି ନେବା କିଛି ଲୋକଙ୍କୁ ଖଟକା ଲାଗିପାରେ। ତେବେ ଆଉ କାହାକୁ କ'ଣ ଲାଗିବା ସେ କଥା ଭିତରୁ ଆପଣ ବାହାରି ଆସି ନିଜ ପାଇଁ ଯାହା ଆବଶ୍ୟକ ସେମିତି ନିଷ୍ପତ୍ତି ନେଲେ ଭାରି ଭଲ କଥା। ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ ଭଲ ଅନୁଭବ ଆଣିବନି। ବିଶେଷ କରି ସମ୍ପର୍କରେ ଚୁପ୍ ରହିଲେ ଭଲ। ଅଯଥାରେ ଅର୍ଥ ଅପଚୟଠୁ ନିଜକୁ ଦୂରେଇ ରଖିଲେ ଭଲ। ଆଜିର ଦିନରେ ଆପଣ ନିଜ କାମକୁ ବଢ଼ିଆ ସେ ମେଣ୍ଟେନ୍ କଲେ ଭଲ। ପ୍ରତିକାର ଆପଣ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି କାର୍ଡ ଆସୁଛନ୍ତି 4 ଅଫ୍ ୱାଣ୍ଡସ୍ ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଲକି ଲେଟର ଏମ୍ ସକାଳ 8:30ରୁ 10ଟାର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ତେବେ ଆଜିର ଦିନ ସେଲିବ୍ରେସନର ଦିନ। ଆଜିର ଦିନ ଗୋଟେ ଭଲ ଜାଗାକୁ ବୁଲିଯିବାର ଦିନ। ଆଜିର ଦିନ ଅନ୍ୟମାନଙ୍କ ମନ କିଣିବାର ଦିନ। ଶୁଭଦାୟକ, ଆନନ୍ଦଦାୟକ, ଉତ୍ସାହଦାୟକ, ଗୋଟେ ସ୍ଥିର ସନ୍ତୋଷ ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ। କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ମିଳିବ ପ୍ରଶଂସା। ପ୍ରେମ ଏବଂ ବୈବାହିକ ଜୀବନରେ ଆପଣ ଅନୁଭବ କରିବେ ଆନନ୍ଦର ସ୍ରୋତଟିଏ। ଆପଣଙ୍କ ଜୀବନସାଥୀଙ୍କର ଅସରନ୍ତି ଭଲ ପାଇବା ଆଜି ଆପଣ ପାଇବେ। କୌଣସି ପାରିବାରିକ ବା ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା ମଧ୍ୟ ଆପଣଙ୍କ ପାଇଁ ସଫଳ ହେବ। ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଦିନଟି ବେଶ ଭଲ ଫଳ ଦେବ। ତ ଆଜିର ଦିନଟିକୁ ଆପଣ ବଢ଼ିଆ ସେ କାଟିବେ ନିହାତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ ଆସୁଛନ୍ତି 3 ଅଫ୍ କପ୍ସ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲକି ଲେଟର ପି ଶୁଭ ସମୟ 2 ପ୍ରହର 3ଟାରୁ ଅପରାହ୍ନ 4:30 ସମୟ। ଆଜିର ଦିନ ସାମାଜିକ ମିଳାମିଶାର ଦିନ। ବନ୍ଧୁ ପ୍ରିୟ ପରିଜନ ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଦିନ। ଗୋଟେ ସାତ୍ବିକ ଜୀବନଟିଏ ଆଜି ଦିନରେ ଜୀଇବାର ଦିନ। ନିଜ ଭିତରେ ନିଜ ବାହାରେ ମୁଁ ଖୁସି ରହେ, ସମସ୍ତେ ଖୁସି ରୁହନ୍ତୁ।
एमिति एक सुंदर संलाप सहित आज दिन को आपण आरंभ करेंगे। निज घरठू निज मनठू निज हृदयठू बहुत दूर रे निज प्रिय मनीष मान सहित आज दिनटी को काटिबे। निज सहकर्मी निज बंधु ही पारंती, प्रिय मनीष भी ही पारंती। आज दिन आपन को सुजोग दब आगु को बढ़िबा पई। तेबे विद्यार्थी माने अधिक टाइम को नष्ट न करी पाठ मनस्क हवा भल। आज दिनटी बेसी मनोरंजन धर्मी ही पारे। मनोरंजन धर्मी यात्राटी मध्य देखा जाउचंती। क्लिंग बीज मंत्र जप करिवे। जानिबा तुला राशि व्यक्ति मान के संपर्क करे कार्ड आसुचंती 4 ऑफ कप्स। 4 ऑफ कप्स माने मान अभिमान। 4 ऑफ कप्स माने टिके नीरबी जीवा। 4 ऑफ कप्स माने एबे किछि कहिबार नै, टिके वेट करे, मु टिके चिंता करे कौन करिबी कौन न करिबी मु तो भाबी पारुनी। 4 ऑफ कप्स माने हुए तो आज आपण अधू मुख है माने तल को मुह कर बसवे, कौन करिवे कौन न करिवे मन को किसी आसबनी। एमती ही पारे, एमती अनुभव ही पारे। आज दिन आपण नकारात्मक विचार एक बहुत बड़ बोझ आपण को मुंडेबा को पड़ पारे। आज दिन टे रिलैक्स हुंतु। किए गला किए आसला कि आपन संपर्क रे रहिला न रहिला ताको भूली जातु। बिजनेस रे प्रैक्टिकल हुंतु, हेल्थ रो केयर नियंतु। निहाती भाव में आज आपण एंग बीज मंत्र जप करिवे। जानिबा इच्छा राशि व्यक्ति मान के संपर्क करे कार्ड आसुचंती 2 ऑफ वंस। शुभंक 8 शुभ रंग लाल। आज आपण रिलैक्स अछंती। आज बहुत किसी चिंता करबा की इच्छा अछि। आज कार्ड आपण किसी गोटे बड़ योजना प्रस्तुत करिवार कथा कहे। आज आपण निष्पत्ति नहीं सारी भविष्य संपर्क करे गोटे बहुत बड़ प्लानिंग आज दिन में फॉर्म हो पारे। हुए तो दूरयात्रा करि पारंती। आर्थिक स्थिति बहुत बेसी भल अच्छी रहिबो भी। आज रिलेशनशिप रे सामान्य नहीं, बहुत बेसी मधुरता साथी सहित भविष्य को नहीं किसी कथबार्ता करि पारंती बा गोटे बहुत बड़ जर्नी रो प्लान करि पारंती। आज दिन आपण दूर यात्रार जोग देखुची। हेल्थ भल रहिबो। प्रतिकार हनुमान को लाल फूल अर्पण करेंगे। धनुराशि संपर्क में जाना कार्ड आसुचंती 6 ऑफ पेंटाक्लिस। शुभंक 3 शुभ रंग हलदिया। द्विप्रहर 1:30 ରୁ 3टार समय आपण भारी भल रहिबो। लकी लेटर वाई आउ भी। तेबे आज दिन गोटे आदान प्रदान दिन। आज दिन समृद्धि प्रतीक। आज दिन मु नुहे आमे ए शब्द आपन को भारी भल लगे। अन्य मान को दुख रे शामिल हवा, अन्य मानन को समभाव रे देखिबा। आज दिन गोटे समानतार कथा कहे। भिन्न दृष्टि रे आज दिन रे आपन ईगो को काढ़ी फोपाड़ देवे। आज दिन रे आपन को भीतर अहंकार को काढ़ी फोपाड़ देवे। आज आपन समस्त को समदृष्टि देखिबा उचित। सिद्धा अर्थ रे आज दिन समाज रे आपन प्रशंसनीय करेइबो। आपन कौन गोटे महत् काम करेंगे। पारिवारिक एवं व्यक्तिगत जीवन भारी आनंददायक रहिबो। ओम बृहस्पति नमः ये मंत्र को जप करेंगे। मकर राशि व्हील ऑफ फॉर्च्यून। शुभंक 9 शुभ रंग कॉफी कलर। लकी लेटर भी। संध्या 5टा ରୁ 6:30 ର समय आपन भारी भल रहिबो। तेबे आज दिनटी आपन गोटे सकारात्मक विचारधारा को अंगुली निर्देश करे। आज आपण ज्ञान आहरण करने को चाहिए। निज विषय, अतीत विषय, भविष्य विषय, वर्तमान विषय समस्त को देखी परखी ग्रहण करने की इच्छा हम। आज दिन में आज दिन आपण निश्चित भाव में गोटे भल दिनटीए। ईश्वर पूरा शुभाशीर्वाद आपन को निहाती मिले। जीवन साथी सहयोग आपण प्रति बहुत बेसी रहिबो, जहाँ आपण समय को आउरी द्विगुणित करिबो। आज आर्थिक दिग मजबूत रहिबो। मान सम्मान सुंदर जोगटिए। हेल्थ भल रहिबो। प्रतिकार आज हनुमान चालीसार पाठ करेंगे। कुंभ राशि द हैंगमैन। शुभंक 9 शुभ रंग कॉफी कलर। लकी लेटर जी। शुभ समय राति 7:30 ରୁ 9ଟା पर्यंतर समय। तेबे आज दिन में जिद्दी करेंगे। जिद्दी को काढ़ी फोपाड़ देवे। दिन आरंभ करेंगे। जहाँ मिलबार अच्छी ईश्वर अवश्य देवे। आमको धैर्य रखा पड़ो। आज तमाम दिन पर गोटे छोट शब्द धैर्य रखु। पत्नी सहित प्रेमिका सहित जिद्दी करें।
କୌଣସି କଥା କରିବା ପାଇଁ ବାଧ୍ୟ କରିବେନି। କୌଣସି କଥାକୁ ନେଇକି ଆପଣ ଏତେ ବେଶୀ ସିରିୟସନେସ୍ ଦେଖେଇବେନି। ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ, ଅପେକ୍ଷା ରଖିବାକୁ ପଡ଼ିବ। ଗୋଟିଏ କଥା ଆପଣ ଭାବି ନିଅନ୍ତୁ ଯେ ଅପେକ୍ଷାର ଫଳ ମିଠା, ଏ କଥାକୁ ତମାମ ଦିନ ଆପଣଙ୍କୁ ରଖିବାକୁ ପଡ଼ିବ। ପ୍ରେମ ଓ ବୈବାହିକ ଜୀବନରେ ଯେମିତି ଦୂରତା ନ ଆସୁ, ଯେମିତି ଅସ୍ଥିରତା ନ ଆସୁ, ନିଜକୁ ଅଯଥାରେ କଷ୍ଟ ଦିଅନ୍ତୁନି, ଭୁଲ ଭଲ ନିଷ୍ପତ୍ତି ନେବେନି। ପ୍ରତିକାର ଆଜି ବଜରଙ୍ଗ ବାଣ ପାଠ କରିବେ। ମୀନ ରାଶି ଦ ଫୁଲ କାର୍ଡ ଆସୁଛନ୍ତି। ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ, ଲକି ଲିଟର ଡି। ସକାଳ 11ଟାରୁ 2 ପ୍ରହର 12:30ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ତେବେ ସ୍ଥିର ରୁହନ୍ତୁ, ଧୀର ହୁଅନ୍ତୁ, ତରବରିଆ ନିଷ୍ପତ୍ତି ନିଅନ୍ତୁନି। ଅନ୍ୟମାନଙ୍କର ଆଡ଼ଭାଇସ୍କୁ ସାଦରେ ଗ୍ରହଣ କରିବା ଆପଣଙ୍କ ପାଇଁ ବିଧେୟ। ଆଜିର ଦିନ ଆପଣଙ୍କ ପାଇଁ ଅସୀମ ସମ୍ଭାବନାପୂର୍ଣ୍ଣ ହେବ ଯଦି ଆପଣ ଧୈର୍ଯ୍ୟ ଆଉ ସ୍ଥିରତାର ସହିତ ଆଗକୁ ବଢ଼ନ୍ତି। ଆପଣଙ୍କ ଚାରିପାଖେ ଯେତିକି ୱେଲ୍ ୱିଶର୍ ବା ଶୁଭଚିନ୍ତକ ଅଛନ୍ତି, ସେମାନଙ୍କ କଥାକୁ ଆପଣ ଗ୍ରହଣ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଯାତ୍ରାର ଦିନ ହେଇପାରେ, କିନ୍ତୁ ସେ ଯାତ୍ରା ଗୋଟେ ଯୋଜନାବଦ୍ଧ ଯାତ୍ରା ହେବା ଦରକାର। ଏମିତି ବେପରୁଆ ଯାତ୍ରା ନ ହେଉ। ଆପଣ ଅଯଥାରେ ପଇସା ଖର୍ଚ୍ଚ କରିବେନି, ଅଯଥାରେ ଇନଭେଷ୍ଟମେଣ୍ଟ କରିବେନି। ନିଜକୁ ଆପଣ ଏତେ ବେଶୀ ଫ୍ରିଡ଼ମ୍ ଦେବେନି ଯେମିତି ମୁଁ ଯାହା କରିବି ସେଥିରେ କାହାର କିଛି କହିବାର ନାହିଁ, ମୋ ଜୀବନରେ କାହାର ଭାଗ ନାହିଁ। ଏମିତି ଶବ୍ଦ କେବେ କାହାକୁ କହିବେନି, କହିଲେ ସମ୍ପର୍କ ଭାଙ୍ଗି ଯାଇପାରେ। ପ୍ରତିକାର ଆଜି ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ଘରେ ନକାରାତ୍ମକ ଶକ୍ତି, ଘରକୁ ନେଗେଟିଭ୍ ଦୃଷ୍ଟି, ନକାରାତ୍ମକ ଦୃଷ୍ଟି, ଘର ଭିତରେ ଅଶାନ୍ତି, ଅସନ୍ତୋଷ, ଏମିତି ଅଭିଯୋଗ ଆପଣମାନଙ୍କର ବହୁତ ବେଶୀ ଥାଏ। ତେବେ এই ଛୋଟିଆ ପ୍ରୟୋଗଟି ଆପଣଙ୍କ ଘରୁ ହୁଏତ ଅଶାନ୍ତି ଅସନ୍ତୋଷକୁ ଦୂର କରିପାରେ। ପ୍ରୟୋଗଟି ହେଲା ଏଇଆ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣଙ୍କର ହନୁମାନଙ୍କର ଫଟୋ ତ ନିହାତି ଥିବ, ନହେଲେ ଗଣେଶ ଭଗବାନଙ୍କ ଫଟୋ ଥିବ, ନହେଲେ ଯେତେ ବି ଫଟୋ ଆପଣ ରଖି ପୂଜା କରୁଛନ୍ତି, କୌଣସି ରୂପାର ପାତ୍ରରେ ଆପଣ ଲବଙ୍ଗ ଆଉ କର୍ପୂର ରଖିକି ତାକୁ ଜଳେଇକି ପ୍ରଥମେ ହନୁମାନଙ୍କଠୁ ଆରମ୍ଭ କରିବେ, କରିକି ନହେଲେ ଗଣେଶଙ୍କଠୁ ଆରମ୍ଭ କରିବେ, କରିକି ଆପଣ ଘରେ ଠାକୁରଙ୍କ ସାମ୍ନାରେ ଆରତି ରୂପରେ ପ୍ରଦାନ କରିକି ପୁରା ଘରେ ଯଦି ଆପଣ ତାକୁ ପୁରା ତାର ଧୂଆଁକୁ ଦେଉଛନ୍ତି ବା ଧୂଆଁକୁ ପୁରା ଘରେ ଆପଣ ଖେଳିଯିବାକୁ ଦେଉଛନ୍ତି, ତା ଧୀରେ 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 ଆପଣଙ୍କ ଘରୁ ଯେଉଁ କଥା ସବୁ ମୁଁ କହିଲି ସେ କଥା ସବୁକୁ ଇରାଡିକେଟ୍ କରିଥାଏ ବା ନଷ୍ଟ କରିଥାଏ ଏବଂ ସକାରାତ୍ମକ ଊର୍ଜାକୁ ଆପଣଙ୍କ ଘରେ ଆଣି ରଖିଥାଏ। ଏଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।